ଟିକେ ମାନେ ଟିକେ ଆପଣ କଣ କରିବେ ଆଉ ଘଟଣା ତ ଇଏ ବର୍ତ୍ତମାନ କଣ ହେଲା କି ସେ ଗୋଟେ 35 ବର୍ଷ 30 ବର୍ଷ ଟୋକା ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇ ଆଇଲା ଇଆଡ଼ୁ ଆଗ ଆଡ଼ୁ ବଳଭଦ୍ରଙ୍କର ରଥ ସାମ୍ନାରୁ ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ତଳେ ପଡ଼ିଗଲୁ ଆମେ ସବୁ ଆଉ ମିନିମମ୍ 50-60 ଜଣ 70 ଜଣ ଖଣ୍ଡେ ପଡ଼ିଗଲୁ 1,500 ଲୋକ ଉପରେ ମାଡ଼ି ବସିଲେ ଆଉ ପୋଲିସ ବେଳାଙ୍କର ସୁରକ୍ଷିତ କିଛି ନାହିଁ ପୋଲିସ ବେଳା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ ସୁରକ୍ଷିତ କିଛି ନୁହଁ ମାନେ ସୁରକ୍ଷିତ ସେ ଆମକୁ ଦବା ଲୋକ ସେ ଦଉନାହାନ୍ତି ଆମେ ଡାକୁଛୁ ହାଉଳି ହେଇକି ପୋଲିସ ଠିଆ ହେଇଛି କିଛି କରୁନି କେତେବେଳେ ସମୟ 4ଟା ଜଗନ୍ନାଥଙ୍କର ସୁଭଦ୍ରାଙ୍କର କାଳିଆଙ୍କର ପହର ଯେତେବେଳେ ଖୋଲିଲା ସେତିକିବେଳେ ସାଙ୍ଗେ ସାଙ୍ଗେ ଏ କେସଟା ହେଲା। ଆଚ୍ଛା ଏଠି ଭିଡ଼ ଥିଲା ପୋଲିସ ନଥିଲେ ଭିଡ଼ ପୋଲିସ ଥିଲେ ବି କିଛି କଲେନି ସୁରକ୍ଷିତ ନାହିଁ ପୋଲିସଙ୍କର ଆମେ 4 ଜଣ 5 ଜଣ ଆଗ ତଳେ ଥିଲୁ ଜଣେ ମୋ ସ୍ତ୍ରୀ ଯିଏ ସିଏ ମୃତ୍ୟୁବରଣ କରିଛନ୍ତି ଆମେ ପୁଅ ଝିଅ ଶାଶୁ ମୁଁ ଆମେ ଆମକୁ ଭିଡ଼ିକି ବାହାର କରିଛନ୍ତି ଆଉ ଆମେ ଭିଡ଼ି ହେଇକି ବାହାରିଛୁ ଆଉ ପୋଲିସ ବାଲାଙ୍କର କିଛି ଆଜ୍ଞା ସୁରକ୍ଷିତ ନାହିଁ ଆମର ହେଉଛି ବୋଲଗଡ଼ ଥାନା ଜିଲ୍ଲା ଖୋର୍ଦ୍ଧା କଳାଙ୍ଗ ହେଉଛି ପୋଷ୍ଟ ହେଲା ଗ୍ରାମ ହେଉଛି ଗୋବର୍ଦ୍ଧନପୁର ତଥାପି କି ପ୍ରଶାସନିକ ସ୍ତରରେ ଆପଣଙ୍କୁ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା ମେଡିକାଲ ଆଣିବା ମେଡିକାଲ ବହୁତ ଟାଇମ ପରେ ଲୋକ ମଲା ପରେ ଯାଇକି ଆଣିଛନ୍ତି ନାଇଁ ବ୍ୟବସ୍ଥା କିଛି ନାହିଁ ସବୁ ଅସୁରକ୍ଷିତ ବହୁତ ମୁଣ୍ଡିଆ ଜୁହାର ମାରିଛୁ ପୋଲିସ ବାଲା ବି ଆଡ଼େ ହେଇକି ପଳେଇଛନ୍ତି ବୁଝିପାରିଲେ ପୋଲିସ ବାଲାଙ୍କର ଆଜ୍ଞା କିଛି ସୁରକ୍ଷିତ ନାହିଁ ଅବ୍ୟବସ୍ଥା ପୁରା ଅବ୍ୟବସ୍ଥା ଆଜ୍ଞା ଆଇଏସଓଙ୍କର ଆମେ ରାତି ପାଇଲେ ଗୋଡ଼ ଧୋଇ ଦେଇକି ଆମ ଜୀବନ ଯାଉଛି ହେଲା ରାତି ପାଇଲେ ମୁଁ କଣ୍ଟାକ୍ଟ କରୁଛି ଆଜ୍ଞା ଯଦି କହିବେ ଆଇଏସଓଙ୍କର ନାଁ ବି କହିଦେବି ବୁଝିପାରିଲେ କି ନାଇଁ କଣ କରିବା କହିଲ ମାନେ ଟିକେ ମାନେ ଟିକେ ଆପଣ କଣ କରିବେ ଆଉ ଘଟଣା ତ ଇଏ ବର୍ତ୍ତମାନ କଣ ହେଲା କି ସେ ଗୋଟେ 35 ବର୍ଷ 30 ବର୍ଷ ଟୋକା ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇ ଆଇଲା ଇଆଡ଼ୁ ଆଗ ଆଡ଼ୁ ବଳଭଦ୍ରଙ୍କର ରଥ ସାମ୍ନାରୁ ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ତଳେ ପଡ଼ିଗଲୁ ଆମେ ସବୁ ଆଉ ମିନିମମ୍ 50-60 ଜଣ 70 ଜଣ ଖଣ୍ଡେ ପଡ଼ିଗଲୁ 1,500 ଲୋକ ଉପରେ ମାଡ଼ି ବସିଲେ ଆଉ ପୋଲିସ ବେଳାଙ୍କର ସୁରକ୍ଷିତ କିଛି ନାହିଁ ପୋଲିସ ବେଳା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ ସୁରକ୍ଷିତ କିଛି ନୁହଁ ମାନେ ସୁରକ୍ଷିତ ସେ ଆମକୁ ଦବା ଲୋକ ସେ ଦଉନାହାନ୍ତି ଆମେ ଡାକୁଛୁ ହାଉଳି ହେଇକି ପୋଲିସ ଠିଆ ହେଇଛି କିଛି କରୁନି କେତେବେଳେ ସମୟ 4ଟା ଜଗନ୍ନାଥଙ୍କର ସୁଭଦ୍ରାଙ୍କର କାଳିଆଙ୍କର ପହର ଯେତେବେଳେ ଖୋଲିଲା ସେତିକିବେଳେ ସାଙ୍ଗେ ସାଙ୍ଗେ ଏ କେସଟା ହେଲା। ଆଚ୍ଛା ଏଠି ଭିଡ଼ ଥିଲା ପୋଲିସ ନଥିଲେ ଭିଡ଼ ପୋଲିସ ଥିଲେ ବି କିଛି କଲେନି ସୁରକ୍ଷିତ ନାହିଁ ପୋଲିସଙ୍କର ଆମେ 4 ଜଣ 5 ଜଣ ଆଗ ତଳେ ଥିଲୁ ଜଣେ ମୋ ସ୍ତ୍ରୀ ଯିଏ ସିଏ ମୃତ୍ୟୁବରଣ କରିଛନ୍ତି ଆମେ ପୁଅ ଝିଅ ଶାଶୁ ମୁଁ ଆମେ ଆମକୁ ଭିଡ଼ିକି ବାହାର କରିଛନ୍ତି ଆଉ ଟିକେ ମାନେ ଟିକେ ଆପଣ କଣ କରିବେ ଆଉ ଘଟଣା ତ ଇଏ ବର୍ତ୍ତମାନ କଣ ହେଲା କି ସେ ଗୋଟେ 35 ବର୍ଷ 30 ବର୍ଷ ଟୋକା ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇ ଆଇଲା ଇଆଡ଼ୁ ଆଗ ଆଡ଼ୁ ବଳଭଦ୍ରଙ୍କର ରଥ ସାମ୍ନାରୁ ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ତଳେ ପଡ଼ିଗଲୁ ଆମେ ସବୁ ଆଉ ମିନିମମ୍ 50-60 ଜଣ 70 ଜଣ ଖଣ୍ଡେ ପଡ଼ିଗଲୁ 1,500 ଲୋକ ଉପରେ ମାଡ଼ି ବସିଲେ ଆଉ ପୋଲିସ ବେଳାଙ୍କର ସୁରକ୍ଷିତ କିଛି ନାହିଁ ପୋଲିସ ବେଳା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ ସୁରକ୍ଷିତ କିଛି ନୁହଁ ମାନେ ସୁରକ୍ଷିତ ସେ ଆମକୁ ଦବା ଲୋକ ସେ ଦଉନାହାନ୍ତି ଆମେ ଡାକୁଛୁ ହାଉଳି ହେଇକି ପୋଲିସ ଠିଆ ହେଇଛି କିଛି କରୁନି କେତେବେଳେ ସମୟ 4ଟା ଜଗନ୍ନାଥଙ୍କର ସୁଭଦ୍ରାଙ୍କର କାଳିଆଙ୍କର ପହର ଯେତେବେଳେ ଖୋଲିଲା ସେତିକିବେଳେ ସାଙ୍ଗେ ସାଙ୍ଗେ ଏ କେସଟା ହେଲା। ଆଚ୍ଛା ଏଠି ଭିଡ଼ ଥିଲା ପୋଲିସ ନଥିଲେ ଭିଡ଼ ପୋଲିସ ଥିଲେ ବି କିଛି କଲେନି ସୁରକ୍ଷିତ ନାହିଁ ପୋଲିସଙ୍କର ଆମେ 4 ଜଣ 5 ଜଣ ଆଗ ତଳେ ଥିଲୁ ଜଣେ ମୋ ସ୍ତ୍ରୀ ଯିଏ ସିଏ ମୃତ୍ୟୁବରଣ କରିଛନ୍ତି ଆମେ ପୁଅ ଝିଅ ଶାଶୁ ମୁଁ ଆମେ ଆମକୁ ଭିଡ଼ିକି ବାହାର କରିଛନ୍ତି ଆଉ ଆମେ ଭିଡ଼ି ହେଇକି ବାହାରିଛୁ ଆଉ
ପୋଲିସ ବାଲାଙ୍କର କିଛି ଆଜ୍ଞା ସୁରକ୍ଷିତ ନାହିଁ। କୋଉ ଜାଗା ଘର କୋଉ ଜାଗା ଆପଣଙ୍କର? ଆମର ହେଉଛି ବୋଲଗଡ଼ ଥାନା, ଜିଲ୍ଲା ଖୋର୍ଦ୍ଧା, କଳାଙ୍ଗ ହେଉଛି ପୋଷ୍ଟ ହେଲା, ଗ୍ରାମ ହେଉଛି ଗୋବର୍ଦ୍ଧନପୁର। ତଥାପି କି ପ୍ରଶାସନିକ ସ୍ତରରେ ଆପଣଙ୍କୁ କି ନେଇକି ଯିବା କି କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ମେଡିକାଲ ଆଣିବା ମେଡିକାଲ ବହୁତ ଟାଇମ ପରେ, ଲୋକ ମଲା ପରେ ଯାଇକି ଆଣିଛନ୍ତି। କିଛି ବ୍ୟବସ୍ଥା କି ନାଇଁ ବ୍ୟବସ୍ଥା କିଛି ନାହିଁ, ସବୁ ଅସୁରକ୍ଷିତ। ଆଚ୍ଛା ବହୁତ ମୁଣ୍ଡିଆ ଜୁହାର ମାରିଛୁ ପୋଲିସ ବାଲାଙ୍କୁ, ପୋଲିସ ବାଲା ବି ଆଡ଼େଇ ହେଇକି ପଳେଇଛନ୍ତି। ବୁଝିପାରିଲେ, ପୋଲିସ ବାଲାଙ୍କର ଆଜ୍ଞା କିଛି ସୁରକ୍ଷିତ ନାହିଁ, ଅବ୍ୟବସ୍ଥା ପୁରା ଅବ୍ୟସ୍ତ ଆଜ୍ଞା। ଆଇଏସଙ୍କର ଆମେ ରାତି ପାଇଲେ ଗୋଡ଼ ଧୋଇ ଦେଇକି ଆମ ଜୀବନ ଯାଉଛି ହେଲା। ରାତି ପାଇଲେ ମୁଁ କଣ୍ଟାକ୍ଟ କରୁଛି ଆଜ୍ଞା, ଯଦି କହିବେ ଆଇଏସଙ୍କର ନାଁ ବି କହିଦେବି। ନା ବୁଝିପାରିଲେ କି ନାହିଁ? ହଁ ଥ୍ୟାଙ୍କ ୟୁ। କ'ଣ କରିବା କହିଲ ମାନେ